Good morning. ସକାଳୁ ସକାଳୁ ଏତିକି ଗହଳି ମଧ୍ୟରେ ଆମେ ସମସ୍ତେ ବାହାରି ପଡ଼ିଛୁ ଏକ ପ୍ରମୁଖ ତୀର୍ଥସ୍ଥାନ କପିଳ ମୁନିଙ୍କ ଆଶ୍ରମ ଗଙ୍ଗାସାଗର। ଏହା ହେଉଛି ଭାରତର ପବିତ୍ର ତୀର୍ଥସ୍ଥାନ ମଧ୍ୟରୁ ଗୋଟେ। ଭାରତର ଗ୍ରନ୍ଥ ଅନୁସାରେ କୁହାଯାଇଛି ଯେ ଭଗବାନ ବିଷ୍ଣୁ କପିଳ ମୁନିଙ୍କ ଅବତାର ନେଇ ଏହି ଗଙ୍ଗାସାଗର କୂଳରେ ତପସ୍ୟା କରିଥିଲେ। ଗଙ୍ଗାସାଗର ହେଉଛି ଏକ ଦ୍ୱୀପ, ଯାହାକି ସୁନ୍ଦରବନ ଡେଲ୍ଟାର ଏକ ଅଂଶ। ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତିରେ ଗଙ୍ଗାସାଗରରେ ବହୁତ ବଡ଼ ତୀର୍ଥମେଳା ଲାଗିଥାଏ ଆଉ ସେଠାରୁ ବହୁତ ଶହ ଶହ ନାଗାବାବାମାନେ ଆସିଥାନ୍ତି। ଆମେମାନେ ଏହି ତୀର୍ଥ ମେଳାକୁ ଦେଖିବା ପାଇଁ ବାହାରିଛୁ। ଆମେମାନେ ବାହାରି ପଡ଼ିଲୁ କାକଦ୍ୱୀପରୁ ଗଙ୍ଗାସାଗର ପାଇଁ। ଗଙ୍ଗାସାଗରର ଫେରିଘାଟରୁ 30 କିଲୋମିଟର ଦୂରରେ ଅବସ୍ଥିତ କପିଳମୁନି ଆଶ୍ରମ। ଏଠି ବସଷ୍ଟାଣ୍ଡରୁ ପୁଣି ପହଞ୍ଚି ସେଠି ଅଟୋ ଧରିକି ପୁଣି ଯିବା ପାଇଁ ପଡ଼େ କପିଳମୁନି ଆଶ୍ରମକୁ। ଆମେ ପହଞ୍ଚି ଯାଇଥିଲୁ କପିଳମୁନି ଆଶ୍ରମରେ। ଏହି ମେଳାଟି 4 ଦିନ ଧରିକି ବସିଥାଏ। ମନ୍ଦିର ଭିତରେ ପ୍ରଥମେ ନୃସିଂହନାଥଙ୍କ ଦର୍ଶନ, କୃଷ୍ଣରାୟଙ୍କ ଦର୍ଶନ, ତାପରେ ବଜରଙ୍ଗବଲୀଙ୍କ ଦର୍ଶନ ହେଲା, ତାପରେ ରାମ ସୀତାଙ୍କର ଦର୍ଶନ, ତାପରେ ଇଏ ହେଉଛନ୍ତି କପିଳ ମୁନି ଆଉ ମା ଗଙ୍ଗା, ଶିବ ପାର୍ବତୀଙ୍କ ଦର୍ଶନ, ମା ଦୁର୍ଗାଙ୍କ ଦର୍ଶନ କରିକି ତାପରେ ଆମେ ଆଗକୁ ଚାଲିଲୁ, ମା କାଳୀଙ୍କର ଦର୍ଶନ କଲୁ। ତାପରେ ଆମେ ଚାଲିଲୁ ପବିତ୍ର ଗଙ୍ଗା ଆଉ ସମୁଦ୍ରର ମିଳନ ସ୍ଥଳକୁ, ଯେଉଁଠିକୁ ଶହ ଶହ ଲୋକ ସ୍ନାନ କରିବା ପାଇଁ ଆସିଥାନ୍ତି। ଆଉ ଏଇ ଗଙ୍ଗାସାଗର କୂଳରେ ଶହ ଶହ ଦୋକାନମାନ ବସିଛି। ବହୁତ ବଡ଼ ମେଳା ବସିଥିଲା ସେଠି। ବହୁତ ଲୋକ ସେ ଗଙ୍ଗାସାଗରକୁ ନଡ଼ିଆ ଫୋପାଡ଼ୁଥିଲେ ଆଉ କିଛି ପିଲା ଥିଲେ ଯେଉଁମାନେ କି ସେ ନଡ଼ିଆକୁ ସବୁ ଗୋଟେଇ ଆଣୁଥିଲେ। ଆମେ ମଧ୍ୟ ଚାଲିଲୁ ସେଇ ଗଙ୍ଗାସାଗରର ପବିତ୍ର ଜଳକୁ ଟିକେ ଉପରେ ପକାଇବୁ। ସେଠି ବହୁତ ହ୍ୟାଣ୍ଡଲୁମ୍ ଜିନିଷ ବି ଥିଲା। ଲେଦରରେ, କାଠରେ ବହୁତ କିଛି ବନା ହେଇଥିଲା, ବହୁତ କିଛି, ଖାସ କରିକି ବ୍ୟାଗ୍ ସବୁ ଥିଲା। ସେସବୁ ବୁଲାବୁଲି ପରେ କପିଳ ମୁନିଙ୍କ ଆଶ୍ରମରୁ ଆଉ ଟିକେ ଆଗକୁ ଯାଇ ଦେଖିଲୁ, ଏତେ ସୁନ୍ଦର ମୂର୍ତ୍ତିମାନ ସବୁ ଥିଲା। କିଛି ଫଟୋ ଫଟୋ ଉଠେଇକି ତାପରେ ଆମେ ଆଗକୁ ବାହାରିଲୁ ରିଟର୍ନ କରିବା ପାଇଁ। ଯାହା ବି ହଉ, ଏଇ ପବିତ୍ର ତୀର୍ଥସ୍ଥାନରେ ଟିକେ ବୁଲିଗଲୁ, ବହୁତ ଭଲ ଲାଗିଲା। ସେଠି ସବୁ ପକ୍ଷୀମାନଙ୍କୁ ଖାଇବାକୁ ଦେଉଥିଲେ ବୋଲି ପକ୍ଷୀମାନେ କେତେ ସୁନ୍ଦର ଭାବରେ ସେଇ ଭେସେଲ ଚାରିପଟେ ଘୁରି ବୁଲୁଥିଲେ। ଏବେ ଆମେ ଆସି ପୁଣି କାକଦ୍ୱୀପରେ ପହଞ୍ଚି ଯାଇଛୁ। ବହୁତ ଭଲ ଲାଗିଲା ଗଙ୍ଗାସାଗରରେ ବୁଲିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।